ନମସ୍କାର, ମୁଁ ସୁଦର୍ଶନ ଗିଲି ବିପ୍ଳବୀ କବିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି ଆମେ କେମିତି ଉତ୍ତମ ଛାତ୍ର ହେବା। ଗୋଟେ ଛାତ୍ରର ଅତ୍ୟନ୍ତ 5ଟି ଲକ୍ଷଣ ରହିଛି। ଯଦି ଗୋଟେ ଛାତ୍ର 5ଟି ଲକ୍ଷଣ ଉପରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଦେବ, ନିଶ୍ଚିତ ଭାବରେ ସେ ଉତ୍ତମ ଛାତ୍ର ଭାବରେ ସମାଜରେ ପରିଗଣିତ ହୋଇପାରିବ। ପ୍ରଥମ ହେଉଛି କାକ ସ୍ନାନ, ଅର୍ଥାତ୍ କାଉ ଯେପରି ସ୍ନାନ କରେ ବା କାଉ ଯେମିତି ଗାଧାଏ, ଗୋଟେ ଛାତ୍ର ଜୀବନରେ ଗୋଟେ ଛାତ୍ରଟିଏ କାଉ ପରି ସ୍ନାନ କରିବା ଦରକାର। ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ସ୍ନାନ କରିବ ଏବଂ ଯାହା ଫଳରେ ତା'ର ପ୍ରତ୍ୟେକ ସମୟ ତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନେ ହେବ ଏବଂ ସେ ସମୟ ଗୁଡ଼ିକ ସେ ପାଠ ପଢ଼ାରେ ଲଗାଇବ ବୋଲି ଆମେମାନେ କହିପାରିବା। କାକ ସ୍ନାନ, କାଉ ପରି ସ୍ନାନ କରିବ ଏବଂ ସମୟ ବଞ୍ଚାଇବ। ଦ୍ୱିତୀୟତଃ ହେଉଛି ବକ ଧ୍ୟାନ, ବଗ ପରି ଛାତ୍ରଟିଏ ଧ୍ୟାନପୂର୍ବକ ଭାବରେ ପାଠ ପଢ଼ିବା ଦରକାର। ଯେମିତି ନଈ କୂଳରେ ବା ପୋଖରୀ କୂଳରେ ବଗଟିଏ ବସିକି ମାଛକୁ ଏକାଲୟରେ ଧ୍ୟାନପୂର୍ବକ ଭାବରେ ରହିଥାଏ ଏବଂ ମାଛକୁ ଯେମିତି ସେ ଶିକାର କରି ନେଇଥାଏ, ଠିକ୍ ପାଠକଟିଏ ବା ଛାତ୍ର ଜୀବନରେ ଛାତ୍ରଟିଏ ଯେତିକି ସମୟ ବି ପାଠ ପଢ଼ିବ, ପାଠ ଭିତରେ ନିଜ ମନକୁ ନିବେଶ କରିବ ସମ୍ପୂର୍ଣ୍ଣ ଭାବରେ, ଯାହାଦ୍ୱାରା ତା'ର ଉପକୃତ ହୋଇପାରିବ। ତୃତୀୟତଃ ଶ୍ୱାନ ନିଦ୍ରା, ଅର୍ଥାତ୍ କୁକୁରଟି ଯେମିତି ଦିନକ ଭିତରେ କମ୍ ସମୟ ଶୋଇଥାଏ, ସେମିତି ପାଠକ ବା ଛାତ୍ରଟିଏ ଦିନରେ ଅନେକ ସମୟ ନ ଶୋଇ ଖୁବ୍ କମ୍ ସମୟ ଶୋଇବା ଅତ୍ୟନ୍ତ ଆବଶ୍ୟକତା ପଡ଼େ ଏବଂ ଆଉ ଅନ୍ୟାନ୍ୟ ସମୟ ଗୁଡ଼ିକ ସେ ପାଠରେ ମନୋନିବେଶ କରିବା ଅତ୍ୟନ୍ତ ଆବଶ୍ୟକତା ରହୁଛି। 4 ନମ୍ବରରେ ହେଉଛି ଅଳ୍ପହାରୀ। ଛାତ୍ର ଜୀବନରେ ବା ଗୋଟେ ପାଠକ ଜୀବନରେ ତା'ର ଖାଇବାରେ ଅନେକ ଗୁଡ଼ିଏ ନୀତି ନିୟମ ରହିଛି। ଛାତ୍ରଟିଏ ସକାଳ ସମୟରେ ପେଟ ପୂରା ସମ୍ପୂର୍ଣ୍ଣ ମାତ୍ରାରେ ଜଳଖିଆ ଖାଇବା ଦରକାର। ଗାଧୁଆ ବେଳ ସମୟଟା ସେ ନିଶ୍ଚିତ ଭାବରେ ପେଟ ନ ପୁରିଲା ଭଳି ଖାଇବା ଦରକାର। ଯଦି ଗୋଟେ ଛାତ୍ରଟିଏ ଗାଧୁଆ ବେଳେ ପେଟ ପୂରା ଖାଦ୍ୟ ଖାଇଦେଉଛି, ଯେତେବେଳେ ସେ କ୍ଲାସ୍କୁ ଯାଉଛି, ଶ୍ରେଣୀକକ୍ଷରେ ପଙ୍ଖା ତଳେ ବସୁଛି, ନିଶ୍ଚିତ ଭାବରେ ତା ଆଖିକୁ ନିଦ ଆସିବ ଆଉ ତାକୁ ବ୍ୟତିବ୍ୟସ୍ତ ଲାଗିବ। ସେଥିପାଇଁ ଗାଧୁଆବେଳ ସମୟଟା ଅତ୍ୟନ୍ତ ପେଟ ଅପୁରା ଖାଇବା ଦରକାର। ରାତି ସମୟଟା ସମ୍ପୂର୍ଣ୍ଣ ମାତ୍ରାରେ ସେ ଅଳ୍ପ ଖାଇବା ଦରକାର। କଥାରେ ଅଛି, ଆମେ ରାତିରେ ଯେତେ କମ୍ ଖାଇବା, ଆମର ସକାଳ ପୂର୍ବରୁ ବହୁ ଶୀଘ୍ର ନିଦ ଭାଙ୍ଗିବ। ଅର୍ଥାତ୍ ଆମକୁ ରାତିରେ କମ୍ ଖାଇବା ଏବଂ ପାହାନ୍ତାରୁ ଉଠି ଆମେମାନେ ପାଠ ପଢ଼ିବା। ପଞ୍ଚମତଃ ହେଉଛି ଗୃହତ୍ୟାଗୀ। ଗୋଟେ ଛାତ୍ର ଜୀବନରେ ଗୋଟେ ଛାତ୍ର ତା ପରିବାର ଠାରୁ ସମ୍ପୂର୍ଣ୍ଣ ମାତ୍ରାରେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା। ପରିବାରର ମୋହମାୟାରୁ ଦୂରେଇ ରହିଲେ ତା'ର ପାଠରେ ମନୋନିବେଶ ହେବ ଏବଂ ସେ ଆଗକୁ ଯାତ୍ରା କରିପାରିବ। ନଚେତ୍ ବାପା ମାଆଙ୍କର ସ୍ନେହ ଗେହ୍ଲାରେ ପିଲାଟି ହୁଏତ ଅବାଟକୁ ଚାଲିଯାଇପାରେ। ଯଦି ଗୋଟେ ଛାତ୍ର এই 5ଟି ଲକ୍ଷଣ ଉପରେ ଯଥେଷ୍ଟ ଧ୍ୟାନ ଦେବ, ସେ ଭବିଷ୍ୟତରେ ଜଣେ ଉତ୍ତମ ଛାତ୍ର ରୂପରେ ପରିଚିତ ଲାଭ ପାଇବ। ଯଦି ମୋର ଏହି ଆଲୋଚନାଟି ତୁମମାନଙ୍କୁ କିଛି ମାତ୍ରାରେ ସହଯୋଗ କରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ନିଶ୍ଚିତ ଭାବରେ ପ୍ରଦାନ କରିବେ।